Hi, welcome to my new YouTube channel and it's my first vlog. ଆଉ ଏବେ ମୁଁ ଆଉ ମୋ ସାଙ୍ଗ ମିଶିକି କଲେଜ ଯାଉଛୁ ଆଉ ମୁଁ ମୋର ଫାଷ୍ଟ ବ୍ଲଗ୍ ଆମ କଲେଜରୁ ଷ୍ଟାର୍ଟ କରୁଛି ଲେଟ୍ସ ଗୋ। ଇଏ ହେଉଛି ଆମ କଲେଜର ଫ୍ରଣ୍ଟ ଗେଟ୍। ଏବେ ଚାଲନ୍ତୁ ସମସ୍ତେ ମିଶିକି ଆମ କଲେଜ ବୁଲିବାକୁ ଯିବା। ଇଏ ଦେଖିପାରୁଥିବେ ଇଏ ଆମର ସାଇକେଲ ଷ୍ଟାଣ୍ଡ ଆଣ୍ଡ ଏପଟା ସାମ୍ସ ଆଉ ଇଏ ଏଣ୍ଟ୍ରି ପଏଣ୍ଟ ଆଉ ଇଏ ହେଉଛି ଆମ ଡିପାର୍ଟମେଣ୍ଟ ଆର୍ଟ୍ସ ଆଉ ଇଏ ଏବେ ନୂଆ ବନା କାମ ଚାଲିଛି ଆଉ ଏଇଟା ତ ଲେଡ଼ିଜ୍ କମନ୍ ରୁମ୍ ଆଉ ଏପଟେ ଯେତେ ସବୁ ରହିଲା ଆମ 12 ପିଲାଙ୍କର ଏଇଟା 12 ପିଲାଙ୍କର କ୍ଲାସ୍ ରୁମ୍ ଆଣ୍ଡ ଏଗୁଡ଼ା ଏବେ ନୂଆ କିଛି କାମ ଚାଲିଛି ଏଗୁଡ଼ା ତାଙ୍କର ପ୍ରାକ୍ଟିକାଲ୍ ଲାବ୍ରୋଟୋରୀ ଏମିତି ଅଛି ଏବେ କାମ ବି ଚାଲିଛି ଆଉ ଏଗୁଡ଼ା ସବୁ ପୁରୁଣା ଯାହା ସବୁ ଥିଲା ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ଦେନ୍ ଲାଇକ୍ କରିବେ ଆଉ ହଁ ଟିକେ ସବସ୍କ୍ରାଇବ୍ କରିଦେଇକି ଯିବେ ଆଉ ଏଣ୍ଡ ଟାଟା ବାଏ ବାଏ ରହିଲି ଦେଖା ହେବ ନେକ୍ସଟ ବ୍ଲଗ୍ରେ।